ଜୟ ଜଗନ୍ନାଥ। ସରକାର ଯେଉଁ ବିଜ୍ଞପ୍ତି ଜାରି କରିଥିଲେ ନୂତନ ବ୍ଲକ ଗଠନ ପ୍ରକ୍ରିୟା ପାଇଁ, ତ ଆମର ଦାବି ରହିବ ବାହାଡ଼ଝୋଲାରେ ନୂତନ ବ୍ଲକ ଗଠନ କରାଯାଉ ଏବଂ ବାହାଡ଼ଝୋଲା ପାଖାପାଖି ଯେଉଁ ପଞ୍ଚାୟତ ଅଛନ୍ତି, ସିଙ୍ଗାରପଲ୍ଲୀ, କାପ୍ତାପଲ୍ଲୀ, ବେରୁଆମ୍ବାରୀ ଭଳିଆ ଯେଉଁ ପଞ୍ଚାୟତ ଅଛନ୍ତି, ସେ ଜନସାଧାରଣ ବି ତା'ର ସୁବିଧା ପାଇପାରିବେ। ତ ମୋର ସରକାରଙ୍କ ପାଖରେ ଅନୁରୋଧ ରହିବ, ଯଥାଶୀଘ୍ର ବାହାଡ଼ଝୋଲାରେ ନୂତନ ବ୍ଲକ ଗଠନ କରାଯାଉ। ଏହା ଆମର ଦୃଢ଼ ଦାବି ରହିବ ସରକାରଙ୍କ ପାଖରେ। ନା ଆମେ ହାରିଛୁ, ନା ଆମେ ହାରିବୁ। ଏ ସଂଘର୍ଷ ଜାରି ରଖିବୁ ଏବଂ ବାହାଡ଼ଝୋଲାରେ ବ୍ଲକ ନିଶ୍ଚିତ କରିବୁ। ଏହା ହିଁ ମୋର ଦାବି ରହିବ ସରକାରଙ୍କ ପାଖରେ, ମୋର, ଆମର ସମସ୍ତଙ୍କର। ବାହାଡ଼ଝୋଲା ଏବଂ ସିଙ୍ଗାରପଲ୍ଲୀ ଏବଂ କାପ୍ତାପଲ୍ଲୀ, ବେରୁଆମ୍ବାରୀ ସମସ୍ତ ପଞ୍ଚାୟତଙ୍କର ଦାବି ରହିବ ଯେ ଯଥାଶୀଘ୍ର ବାହାଡ଼ଝୋଲାରେ ନୂତନ ବ୍ଲକ ଗଠନ କରାଯାଉ। ଆସନ୍ତୁ ସମସ୍ତେ ଏକ ହେବା, ଏକ ସ୍ୱରରେ, ଏକ ଧାରାରେ ଆମେ ଲଢ଼େଇ ଜାରି ରଖିବା ଏବଂ ବାହାଡ଼ଝୋଲାରେ ନୂତନ ବ୍ଲକ ଗଠନ କରିବା। ଧନ୍ୟବାଦ। ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ସରକାରଙ୍କ ପାଖରେ ପହଞ୍ଚନ୍ତୁ। ନିଶ୍ଚିନ୍ତ ଆମ କଥା ସରକାର ଶୁଣିବେ ଏବଂ ନୂତନ ବ୍ଲକ ନିଶ୍ଚିନ୍ତ ବାହାଡ଼ଝୋଲାରେ ଗଠନ ହେବ। ଧନ୍ୟବାଦ। ଦାବି ବାହାଡ଼ଝୋଲା ବ୍ଲକ ଗଠନ ଆମ ଦାବି। ବାହାଡ଼ଝୋଲା ବ୍ଲକ ଗଠନ ଆମ ଦାବି।